ଏଠି ଗୋଟେ ଆଦିବାସୀ ନାଚ ହଉଛି ଦେଖିବାର ତ ଆପଣ ମାନେ ନୂଆ ମକର ମେଳା ହିସାବରେ ସାତ ଭାଇ ବର୍ଷ ସବୁଠୁ ବେଶୀ ଲୋକଙ୍କୁ ଏନଗେଜ କରିପାରିଛି ଆପଣ ମାନେ ଦେଖ ହାଇ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ପୂର୍ବ ଭିଡ଼ିଓ ଦେଖି ଯଦି ଆପଣମାନେ ଭାବୁଥିବେ ମକର ମେଳା ସରିଯାଇଛି ତେବେ ଆପଣମାନେ ଭୁଲ ଭାବୁଛନ୍ତି ଆଜି ଦୁଇଟା ଜାଗାରେ ମେଳା ହେଉଛି ଗୋଟେ ହେଉଛି ଜୁଣବଣି ଗାଁରେ ଗୋଟେ ହେଉଛି ସାତ ଭାଇରେ ଜୁଣବଣି ଆମ ଗାଁରୁ ପ୍ରାୟ 20 କିଲୋମିଟର ଦୂର ସାତ ଭାଇ ଆମ ଗାଁରୁ ପ୍ରାୟ 7 କିଲୋମିଟର ଦୂର ଆମେ ଦୁଇଟା ଯାକ ମେଳା କଭର କରିବୁ ଆଉ ଆପଣମାନଙ୍କୁ ବି ଦେଖାଇବୁ ଦୁଇଟା ଯାକ ମେଳା ଆମେ 3 ଜଣ ବାଇକ୍ରେ ଯିବୁ ଦେଖିବା ଥିବା ଏବେ ଆମେ ବାଇକ୍ରେ ଯାଉଛୁ ଆମେ ସାତ ଭାଇ ମକର ମେଳା ପାରେଇକି ଯିବୁ ଜୁଣବଣି ଜୁଣବଣିରୁ ଫେରିଲେ ଆମେ ସାତ ଭାଇ ମକର ମେଳା ବୁଲିବୁ ଠିକ ଅଛି ପ୍ରଥମ ବର୍ଷ ଭଲ ହେଲା କାମ ଆପଣମାନେ କେତେ ଫାଇନାଲି ଆପଣମାନେ ଦେଖିପାରୁଥିବେ ଏବେ ଆମେ ମେଳା ପଡ଼ିଆରେ ପହଞ୍ଚି ଯାଇଛୁ ମେଳାଟା ଆକ୍ଚୁଆଲି ଜୁଣବଣି ଗାଁ ମୁଣ୍ଡରେ ହେଉଛି ଯେଉଁଟା ଖଡ଼ିଆ ସହ ସାଇଡ଼ରେ ଅଛି ଦେଖିପାରୁଥିବେ ଦେଖିବା ଏଠି ଏତେ ଲୋକ ଭିଡ଼ କ'ଣ ହେଉଛି ଏଠି ଏଠି ଗୋଟେ ଆଦିବାସୀ ନାଚ ହେଉଛି ଦେଖିପାରୁଥିବେ ଆପଣମାନେ ଚାଲ ସେ ସାଇଡ଼ରେ ଦେଖିବା ତ ଏଠି ରାବଣ ପୋଡ଼ି ବି ହବ ପ୍ରଥମ ବର୍ଷରେ ଏମାନେ ରାବଣ ପୋଡ଼ି ବି କରୁଛନ୍ତି ରାବଣ ବାଣ ଖୁଣ୍ଟି ଅଛି 3, 2, 5, 2, 7, 3, 10, 3, 13, 14 ରାଣ 14 ବାଣ ଖୁଣ୍ଟ ରହିଛି ନା କାହାକୁ କରିବେନି କଥା ଏଠି ସବୁ ଫାଷ୍ଟ ଫୁଡ୍ ଦୋକାନ ରହିଛି ଆଣ ହେଇଥିଲା
কোনটা তো কেটে ଏପଟରେ ସବୁ ଷ୍ଟେସନାରୀ ଦୋକାନ ମନୋରଞ୍ଜନ ଖେଳ ହେଉଛି দে কেলে কি খাইবে সাইকেল মানে দিব কুকুড়া লড়াই ଦେଖିପାରୁଥିବେ ଏଠି ଏତେ ସଂଖ୍ୟାରେ ଲୋକ ଏଠି କୁକୁଡ଼ା ଲଢେଇ ହଉଛି ନା ନା ଯିବାନି ବେ ଚାଲ ଚାଲ ସନ୍ଧ୍ୟା ହେଲାନି ପଳେଇବା ହେଲା କେନେ କହନେ ସେଟା ବି ତ ଟିକେ ବେଳାଥାନ୍ତ ଟିକେ ପହଞ୍ଚିଯିବା ନା ଯା ସେଟା ଖାଇବେ ପାଣିଟା ଦେଲେ କେନେ ଖାଉଥିଲେ ଏଟା ଯଦି ଖାଇବେ ପାଣିଟା ସେଠାକୁ ଯାଉଛୁ ବୋଲି ଖାଇଲି ଜାଣିଛି ଯେତେବେଳେ ଖାଇବେ ତ ସେଟା ସାତ ଭାଇରେ ଖାଇବେ ଚ କେନେ ଏବେ ଆମର ମେଳା ବୁଲା ସରିଲା ଏବେ ଆମେ ଏଠୁ ବାହାରିବୁ ସନ୍ଧ୍ୟା ହେଇଗଲାଣି ମତେ ଲାଗୁଛି ସାତ ଭାଇ ମେଳା ପାଖକୁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ ସେଠି ରାବଣପୁର ବି ଷ୍ଟାର୍ଟ ହେଇଯାଇଥିବ ତ ମୁଁ ସନ୍ଧ୍ୟା ହେଲେ ବି ଆପଣମାନଙ୍କୁ ମେଳା ଦେଖେଇବି ଆଇବେ ଜଲ୍ଦି ଆଇ ଫାଇନାଲି ଏବେ ଆମେ କୋଷ୍ଠା ପହଞ୍ଚିଲୁ ଦେଖିବା ତେବେ କେତେ ସନ୍ଧ୍ୟା ହେଇଗଲାଣି କହ କାର ଚିତ୍ରଡ଼ା ଗଲେ ଅଣା ହବ ଇନାଙ୍କା ଟାଇମ୍ ନାଇଁ କହ ଦେଖିପାରୁଥିବେ ଏଇଟା ହଉଛି କୋଷ୍ଠା ବଜାର ଚଉନ ନେଇଯିବା ଚିତ୍ରଟା ଯିମୁ ତ କାଲ ପଦିନ ବ୍ୟସ୍ତ ମୁଁ ଯିବି ସେଠୁ କେତେ କିଲୋ ନେବେ କାଣ୍ଟା କମ ଦାମ ଦୁଇ କିଲୋ ନେଲେ କେତେ ଟଙ୍କା କମିବ ପାଞ୍ଚ ଟଙ୍କା ପାଞ୍ଚ ଟଙ୍କା ଦଶ ଟଙ୍କା କମିବ ଆର୍ ଲୋକରେ ଅଛି ଏବେ
ପାଖରେ ପହଞ୍ଚିଗଲୁ ସାତଭାୟା ମେଳା ସାତଭାୟା ହାଟ ପଡ଼ିଆରେ ହେଉଛି ଯେଉଁଠି ହାଟ ହୁଏ ହଁ ଗାଡ଼ି ଏପଟେ ରଖିଲେ ହେବନି ବାହାରି ହେବନି ଏଠି ଭିଡ଼ ଟିକେ ଅଧିକା ଅଛି ରାମପଡ଼ି ବି ସେପଟେ ଷ୍ଟାର୍ଟ ହେଇଗଲାଣି ଦେଖିପାରୁଥିବେ ଆମେ ଓହ୍ଲେଇ ଯାଇ ଭାଇ ବୁଝିଲୁ ଦେଖିପାରୁଥିବେ ଏଠି କେତେ ଭିଡ଼ ଅଛି କେତେ ସଂଖ୍ୟାରେ ଲୋକମାନେ ଏଠି ଟିକେ ଭିଡ଼ ଅଧିକା ଅଛି ଦେଖିପାରୁଥିବେ ଚେଟା ବଣ ଲଗେଇଦେଲେ କହି ହବନି ଗ୍ୟାରେଣ୍ଟି ନାହିଁ କିଛି ଚିଟକା ବଣରେ ଏଇ କେତେ ସବୁ ନିଆଁ ନାଗବ ଚାରିଆଡ଼ ସବୁ ନିଆଁ ନାଗବ ଶୁଖିକି ଅଛି ନା ସବୁ ଚିଟକା ବାଣରେ ଜଙ୍ଗଲରେ ନିଆଁ ଲାଗିଗଲା ଦେଖିପାରୁଥିବେ ଆପଣ ମାନେ ଯେଉଁଠି ଯେଉଁଠି ପଡ଼ିଲା ସେଠି ସେଠି ଫାଟବ ଗୁଟାଇନି ତ ହବ ଗୁଟାଇ ରାବଣପଡ଼ା ଚାଲିଛି ଆମେ ଟିକେ ମେଳା ବୁଲି ଆସୁଛୁ କେତେ ସଂଖ୍ୟାରେ ମଣିଷ ଦେଖିପାରୁଥିବେ ଆପଣମାନେ ସମସ୍ତ ମେମ୍ବର ସେମାନେ ନିଜ ନିଜର ଦାୟିତ୍ୱ ତୁଲାନ୍ତୁ ଯେଉଁ ପୂର୍ବ ପାଖରେ ବାଇକ ଗୁଡ଼ିକ ଅଛି ଯେଉଁ ପୂର୍ବ ପାଖରେ ବାଇକ ଗୁଡ଼ିକ ଅଛି ସେମାନେ ନିଜ ନିଜ ଦାୟିତ୍ୱ ତୁଲାନ୍ତୁ ଓ ନଜର ରଖନ୍ତୁ
ସରି ଫ୍ରେଣ୍ଡସ୍, ମୁଁ ସାତ ଭାୟା ମକର ମେଳା ଠିକ୍ କରି ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ।
ଦିନ ବେଳେ ଦେଖାଇପାରିଲି ନାହିଁ, ଭିଡ଼ କିନ୍ତୁ ପ୍ରବଳ ହେଇଥିଲା। ନୂଆ ମକର ମେଳା ହିସାବରେ ସାତଭାୟା ମେଳା ଏ ବର୍ଷ ସବୁଠୁ ବେଶୀ ଲୋକଙ୍କୁ ଟାଣି ଆଣିପାରିଛି। ଆସନ୍ତା ବର୍ଷ ଆପଣମାନେ ନିଶ୍ଚୟ ଆସିବେ ସାତଭାୟା ମେଳା, ଆଶା କରୁଛି। ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।